नमस्कार खबर फटाफट को स्वागत। भयंकर हेउछे वायरस लगातार भाबे बढ़ी चली छे। राज्य में दैनिक संक्रमण हॉटस्पॉट पलटी छे। खोर्धा सुंदरगढ़ और कलाहांडी जिला आज पड़ी 6000 टपिछे कोरोना आक्रांतों की संख्या। 108 जन का जीवन नहीं छे किलर वायरस। राज्य में आज 6215 कोरोना आक्रांत चिन्हट होती। संगरोधर 3575 और स्थानीय अंचल 2599 आक्रांत चिन्हट होते। खोर्धा जिला को नहीं बढ़ी चिंता। खोर्धार सर्वाधिक 950 आक्रांत चिन्हट होते। सेपरि लगातार भाव सुंदरगढ़ और कलाहांडी आक्रांत संख्या बढ़िवे लगी। आज सुंदरगढ़ 684 पजिट चिन्हट होता बेले कलाहांडी 682 और नुआपड़ 446 जन आक्रांत चिन्हट होते। कटकु 383, पुरी 306, बरगढ़ 268, झारसुगुड़ा 261, संबलपुर 263, नवरंगपुर 257, बलांगीर 211 राज्यर अधा जिले में आक्रांतों संख्या 100 ऊपर रही है। भद्रक 86, जाजपुर 85, नयागढ़ 82, बालेश्वर 89, रायगढ़ 70, गंजाम 67, सोनपुर 65, जगतसिंहपुर 62, कोरापुट 58 जन संक्रमित चिन्हट होते। देश में कोरोना संक्रमण में ब्रेक लगि पारे। आज पुणी 3 लाख उपर कोरोना पजिट चिन्हट होती। दिनक 3,32,730 जन कोरोन आक्रांत होते। पजिट संख्या 16,02,63,695 को वृद्धि पाई। 24 घंटे 2,263 जन जीवन नहीं कोरोना। देश में मृत्यु संख्या 1,86,920 को वृद्धि पाई। से हीपरी दिनक सुस्थ होती 1,93,279 जन। सुस्थों संख्या 13,06,48,169 को वृद्धि पाई। चिंता बढ़ाऊ महाराष्ट्र कारण आज 67,013 जन आक्रांत चिन्हट होती और दिनक कोरोना नहीं 568 जन जीवन। उत्तर प्रदेश मध्ये कोरोना चिंता बढ़ाई। गतकाली भली आज 30,000 उपर संक्रमित यूपी 34,254 जन चिन्हट होता बेले 195 जन मृत्यु होती। सेपटे दिल्ली में चिंताजनक स्थिति। आज 26,169 आक्रांत चिन्हट और 306 मृत। से हीपरी केरल में 26,995 पजिट 28 मृत। कर्णाटक 25,795 आक्रांत 123 मृत। पड़ोसी छत्तीसगढ़ में 16,750 पजिट चिन्हट और 207 मृत। कोरोना मृत्यु 30.84 लाख पार। विश्व में कोरोना मृत्यु संख्या 30,84,441 को वृद्धि पाई बेले मोट आक्रांतों संख्या 14,53,15,443 को वृद्धि पाई। कोरोन सुस्थ हेले 12,33,3386 जन संक्रमित। विश्वर मोट 219 देश में काया मिलाई कोरोना। राज्य में आसंता काली लागू होब सप्ताहत सटडाउन। शनि और रविवार दुई दिन चकअख सब बंद केवल जरूरी सेवा को बाद दे राज्यर समस्त दुकान बजार ऑफिस गाड़ी चलाचल बंद रहिबो। आवश्यक नथिले घर बाहर नियाजिबो कार्यानुष्ठान। एसआरसी प्रदीप जेना कहिछन्ति शनिवार सकाल 6टारु सटडाउन आरंभ होबो। तेरे सकाल 5टारु 6टा पर्यंत मॉर्निंग वॉक पई अनुमति मिलिबो। पूर्व भली जारी रहिबो नाइट कर्फ्यू। राज्य में चिन्हट होना कोरोनार भाइरस ट्रिपल म्यूटेंट वेरिएंट। पश्चिमबंग दिल्ली छत्तीसगढ़ में यह चिन्हट होते भाइरस नुआ वेरिएंट एपर्यंत आसी परिवार कल्याण निर्देशक डाक्टर विजय पाणिग्राही। यह नुआ भूताणु शीघ्र व्यापुची यहाँ कोविड टीका रोकी पार कि नहीं तार अनुधान चली। ओडिशा रे टीकार प्रथम डोज ने पाखापाखि 50 जन संक्रमित होती। द्वितीय डोज टीका नेबा परे संक्रमण आशंका खूब कम बोली से कहते। एपर्यंत देश में 13 कोटी अधिक लोकों टीका दि सर। ओडिशा रे 54 लाख अधिक डोज टीका दि सारी। प्रवासी नजर रखा सजग है। कोस्टगार्ड 18 मेराइन पुलिस स्टेशन को सजग निर्देश दिखाई। डंगे आसुवा प्रवासी नजर रही। ए संपर्क में सूचना देते रेलवे और कोस्टगार्ड एडीजी प्रणबेन्दु आचार्य। से कहते कोस्टल पेट्रोलिंग को कड़ाकड़ी कर दिया जाए। फिश लैंडिंग सेंटर गुड़िकर अधिक फोर्स मुतयन अच्छा जो आसुचान संपर्क में सब तथ्य रखा। बोट गुड़िक चेकिंग स्थानीय अंचल युवक को नहीं गठन होता सागर रक्षक दलगुड़ी सजा कर राज्य बाहर को आसुचान से संपर्क में सागर रक्षक दल पुलिस को खबर देते।
ଲୋକଙ୍କୁ ନେଇ ପଶ୍ଚିମବଙ୍ଗରୁ ଆସୁଥିବା ବୋଟ୍ଗୁଡ଼ିକ ଜବତ କରାଯିବ। ଯେଉଁମାନେ ଆସିଥିବେ ସ୍ଥାନୀୟ ପ୍ରଶାସନକୁ କହି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବନ୍ଦୋବସ୍ତ କରାଯିବ। ଏଥିସହିତ ସେ ଚେତାବନୀ ଦେଇଛନ୍ତି ଯେ ଯେଉଁମାନେ ଟଙ୍କା ଲୋଭରେ ପ୍ରବାସୀଙ୍କୁ ଆଣୁଛନ୍ତି ଧରାପଡ଼ିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଛି। ପଶ୍ଚିମବଙ୍ଗରୁ ଯେଉଁମାନେ ଫେରୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଏବେ କୋଭିଡ୍ ପାଇଁ ରାଜ୍ୟରେ 11,000ରୁ ଅଧିକ ବେଡ୍ ପ୍ରସ୍ତୁତି ରହିଛି। ଏବେ ସୁଦ୍ଧା ରାଜ୍ୟର ବିଭିନ୍ନ କୋଭିଡ୍ ହସ୍ପିଟାଲରେ 2,700 ରୋଗୀ ବେଡ୍ରେ ରହି ଚିକିତ୍ସିତ ହେଉଛନ୍ତି। ଆବଶ୍ୟକତା ଅନୁସାରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ହସ୍ପିଟାଲ ପାଇଁ ଘର ଚିହ୍ନଟ ହୋଇ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ରୋଗୀ ଅନୁସାରେ ଆଇସିୟୁ ବେଡ୍ ଅଧିକ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଏଥିସହ ରାଜ୍ୟରେ ଅକ୍ସିଜେନ୍ର ଅଭାବ ନାହିଁ। ଓଡ଼ିଶା ଏବେ ଆନ୍ଧ୍ର, ମହାରାଷ୍ଟ୍ର ସମେତ ଦିଲ୍ଲୀ ଆଦି ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି। ଆଗକୁ 50,000 ଟେଷ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଥିବା ନିରଞ୍ଜନ କହିଛନ୍ତି। ବିଭିନ୍ନ ରାଜ୍ୟକୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଯେଉଁ ରାଜ୍ୟଗୁଡ଼ିକରେ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ରହିଛି ସେ ସବୁ ସ୍ଥାନକୁ ସେଲ୍ ପରିଚାଳିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଅକ୍ସିଜେନ୍ ସପ୍ଲାଇ ଆରମ୍ଭ ହୋଇଛି। ଆର୍ଏସ୍ପି ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପ୍ରତିଦିନ ଯାଉଛି ତରଳ ଅମ୍ଳଜାନ। ତେଲେଙ୍ଗାନାରେ ଅକ୍ସିଜେନ୍ ଅଭାବ ଦୂର କରିବାରେ ସହଯୋଗ କରିବ ଓଡ଼ିଶା। ଏଥିଲାଗି ତେଲେଙ୍ଗାନାରୁ ଖାଲି ଅକ୍ସିଜେନ୍ ଟ୍ୟାଙ୍କର ଓଡ଼ିଶାକୁ ଏୟାରଲିଫ୍ଟ କରାଯାଇଛି। ଏହି ଟ୍ୟାଙ୍କର ସବୁ ସଡ଼କ ପଥରେ ଆସିଥିଲେ 3 ଦିନ ସମୟ ଲାଗିଥାନ୍ତା। ହାଇଦ୍ରାବାଦର ବେଗମ୍ପେଟ୍ ବିମାନ ବନ୍ଦରରୁ ଆକାଶପଥରେ ଯୁଦ୍ଧ ବିମାନରେ ଏସବୁକୁ ପରିବହନ କରାଯିବାରୁ 3 ଦିନ ସମୟ ବଞ୍ଚାଯାଇପାରିଛି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଟାଲା ରାଜେନ୍ଦର, ମୁଖ୍ୟ ଶାସନ ସଚିବ ସୋମେଶ କୁମାର ବେଗମ୍ପେଟ୍ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଅନୁଗୁଳ ସ୍ଥିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟରୁ 2.1 ଟନ୍ ଅକ୍ସିଜେନ୍ ସିଲିଣ୍ଡର ବି ବିଶାଖାପାଟଣା ପଠାଯାଇଛି। ଏସ୍ପି ଜଗମୋହନ ମୀନାଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ଫୋର୍ସ ସହାୟତାରେ ଏକ ଟ୍ରକ୍ରେ ଏହି ଅକ୍ସିଜେନ୍ ପଠାଯାଇଛି। ଅନୁଗୁଳ ପୋଲିସର ଏସ୍କର୍ଟ ଗାଡ଼ି ଗ୍ୟାସ୍ ଟ୍ୟାଙ୍କର ସହ ଯାଇଛି। କୋଭିଡ୍ ହସ୍ପିଟାଲରେ ରୋଗୀଙ୍କର ଆବଶ୍ୟକତା ମେଣ୍ଟାଇବା ପାଇଁ ଏହି ଅକ୍ସିଜେନ୍ ପଠାଯାଇଛି। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲାରେ ବଢ଼ୁଥିବା କୋଭିଡ୍ ମାମଲା ପରିପ୍ରେକ୍ଷୀରେ ଏହି ଚିଠି ଲେଖିଛନ୍ତି। ଜିଲ୍ଲାରେ ଜରୁରୀକାଳୀନ ମେଡିକାଲ ଭିତ୍ତିଭୂମିକୁ କାର୍ଯ୍ୟକ୍ଷମ କରିବାକୁ ସେ ଅନୁରୋଧ କରିଛନ୍ତି। ତାଳଚେର ଏମ୍ସିଏଲ୍ ହସ୍ପିଟାଲକୁ କୋଭିଡ୍ ହସ୍ପିଟାଲ ଭାବେ କାର୍ଯ୍ୟ କରିବା ସହ 100 ଭେଷ୍ଟିଲେଟର ବ୍ୟବସ୍ଥା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିଲାଗି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ସହ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ସଟ୍ଡାଉନରେ ସାଂଘାତିକ ପ୍ରଭାବ ପଡ଼ିବ ପରିବହନ ସେବା ଉପରେ। ରାଜ୍ୟରେ କାଲିଠୁ ବନ୍ଦ ରହିବ ବସ୍ ସେବା। ଆସନ୍ତା 2 ଦିନ ବସ୍ ଗଡ଼ିବ ନାହିଁ। ଏବେ ଯାତ୍ରୀଙ୍କ ସଂଖ୍ୟା କମିଥିବାରୁ 50% ବସ୍ ଗଡ଼ୁଛି ରାଜ୍ୟ ଭିତରକୁ। ଏ ସଂଖ୍ୟା ଧୀରେ ଧୀରେ କମିଗଲାଣି। 28 ତାରିଖ ପରେ ଆଉ ବସ୍ ଚଳାଚଳ ସମ୍ଭବ ନୁହେଁ। ଭୁବନେଶ୍ୱରରୁ ରାଜ୍ୟ ଭିତରକୁ ଦୈନିକ 1,000 ବସ୍ ଚାଲେ, ତାହା ଏବେ 300କୁ ଖସି ଆସିଛି। କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଭୟଭୀତ ଧର୍ମଗଡ଼ ସହରବାସୀ। ସଂକ୍ରମଣ ବୃଦ୍ଧି ପଛରେ ରହିଛି ଛତିଶଗଡ଼ ଲିଙ୍କ୍। ସଂକ୍ରମଣ ଚେନ୍ ରୋକିବା ପାଇଁ ଆସନ୍ତା 24 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ ଧର୍ମଗଡ଼ ସହରର ସମସ୍ତ ଦୋକାନ ବଜାର ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ସଂଘର ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ସେହିପରି ଓଡ଼ିଶା ଛତିଶଗଡ଼ ସୀମାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। କଳାହାଣ୍ଡି ଶେଷ ସୀମାରେ ସନ୍ଦିକୁଲିହାରୀଠାରେ ଥିବା ଓଡ଼ିଶା ଛତିଶଗଡ଼ ବର୍ଡରରେ ପ୍ରତ୍ୟେକ ଦିନ 24 ଘଣ୍ଟିଆ ଚେକିଂ କରାଯାଉଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ଜାମସୋଳାରେ ପୁଲିସର ଜୋରଦାର ଚେକିଂ। ପଶ୍ଚିମବଙ୍ଗ ଫେରନ୍ତଙ୍କୁ ପୁଲିସ ତନ୍ନତନ ଚେକିଂ କରୁଛି। କୁମ୍ଭମେଳାରୁ ଆସିଥିବା ପୁରୀ ଅଞ୍ଚଳର 7 ଜଣ ସାଧୁଙ୍କ ସମସ୍ତ ଠିକଣା ଲେଖାଯିବା ସହ 14 ଦିନ ସଂଗରୋଧରେ ରହିବାକୁ ନିର୍ଦ୍ଦେଶ ରହିଛି। କୋରାପୁଟ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି। ତଥାପି ଯେପରି ସଂକ୍ରମଣ ନ ବ୍ୟାପେ ସେଥିପ୍ରତି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ପଦକ୍ଷେପକୁ ନେଇ ସ୍ଥାନୀୟ ଲୋକଙ୍କ ଭିନ୍ନ ମତ ରହିଛି। ରେଳ ଚଳାଚଳ, ନାଇଟ୍ କର୍ଫ୍ୟୁ ଓ ଟିକାକରଣ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ମତ ଦେଇଛନ୍ତି କୋରାପୁଟ ଜିଲ୍ଲା ବାସିନ୍ଦା। ବେଙ୍ଗଲରୁ ଆସିଲେ 14 ଦିନ ସଂଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସୀମାରେ ଚାଲିଛି ଜୋରଦାର ଚେକିଂ। ପଶ୍ଚିମବଙ୍ଗକୁ ଲାଗିଥିବା ଜିଲ୍ଲାର ସମସ୍ତ ସୀମାରେ ଚେକ୍ପୋଷ୍ଟ କରାଯାଇଛି। ଜିଲ୍ଲା ସୀମା ଲକ୍ଷ୍ମଣନାଥ ତନଖି ଫାଟକରେ ଗାଡ଼ି ଯାଞ୍ଚ କରାଯାଉଛି। ବିଶେଷ କରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରହିଛି।
कोविड संक्रमण चिन्हट लागि कोविड टेस्ट एथिलागि विभिन्न सचेतनता व्यवस्था करुछन्ति सरकार किंतु जाजपुर तहार खोलाखोली उल्लंघन करा जाउछि। दानगति भवन ठारे दानगति गोष्ठी स्वास्थ्य केन्द्र तरफ कोविड टेस्ट करा जाउछि किंतु एठारे कोविड कटकणा पालन करुनाहांति। एठारे सामाजिक दूरता को आदौ मानुनाहांति अमानिया युवक। केन्द्रापड़ा जिले में बढ़ुता संक्रमण को दृष्टि से रखी प्रशासन पक्ष बजार और व्यावसायिक प्रतिष्ठानगुड़े कोविड नियम पालन कड़ा आभिमुख्य ग्रहण कर एसपी नेतृत्व में एक टीम केन्द्रापड़ा सहर से प्रति दोकान बुले बुले सचेतनता करने अमानिया जोरीमाना आदाय कर दोकान दोकान बुली मास्क सामाजिक दूरता बजाय रखा सानिटाइजर व्यवहार नो मास्क नो एंट्री और दोकानगुड़े भिड़ न करने सचेतन करते विभिन्न स्थान में मास्क चेकिंग को जोरदार करवसायिक प्रतिष्ठानगुड़ नियम न मानिले सिल कर एसपी संक्रमण वृद्धि को नहीं बौद्ध में बढ़ी चिंता एपर्यंत जिलूर पखापाखि 3000 आक्रांत चिन्हट है जिले में टीकाकरण प्रक्रिया चली तेज कोरोनार द्वितीय लहर को नहीं बौद्ध प्रशासन पूरा आलर्ट रही विभिन्न स्थान में चेकिंग ब्लकिंग कोविड रोगी हस्पिटाल स्वतंत्र व्यवस्था होतीसह अक्सीजेन सिलिंडर महजूद रही। नुआपड़ा जिले में कोरोना संख्या द्रुत गति में बढ़ी चली कोरोना को नियंत्रण करने प्रशासन तरफ कड़ाकड़ी पदक्षेप ग्रहण तथापि कोरोना नियंत्रण को आसुना साधारणतः छत्तीसगढ़ लिंक कारण बढ़ुता कहु जिलार खड़ियाल सहर कोरोना हॉटस्पॉट भाव चिन्हट अमानिया कारण कोरोना संख्या बढ़ुता कहु कटक सहर से दिनक दिन संक्रमण द्रुतगति में बढ़ुच्छ आज कटक जिले 383 आक्रांत चिन्हट होती दैनिक संक्रमण रोकने प्रशासन पक्ष पदक्षेप सीएमसी और जिला प्रशासन पक्ष व्यापक सचेतनता अभियान आरंभ हो घर को घर जा स्वास्थ्यकर्मी लोकों थर्मल स्कानिंग कर देखा दे लक्षण नहीं पचारि बुझुंट स्वास्थ्यकर्मी सीमार जांच कड़ाकड़ी अटकी गले विवाह जाउथिबा बर ओडिसा को विवाह दुई जन भिन्न भिन्न अंचल बर और बरजात्री 60 नंबर जातीय राजपथ दे जाउथिले तबे बालेश्वर लक्ष्मणनाथ निकट में जांच बेले दुई बर को पुलिस अटकाई देछि। पश्चिमबंग दांतुन अंचल देवाशीष दे बालेश्वर मोतीगंज अंचल को विवाह जाउथिले तबे जांच बेले सीमार अटकी जाइथिले सेहीपरि बुलदा अंचल आवास सेनापति पारादीप को विवाह जाउथिले उभयों आरटीपीसीआर टेस्ट रिपोर्ट नथिबारु पुलिस सीबाकु देइनाही। राज्य में बढ़ला कोरोना कटकणा पश्चिमबंग फेरुथिबा प्रवासी नजर में रखी कड़ा निष्पत्ति नेइछन्ति राज्य सरकार एणिकी पश्चिमबंग आसिले 14 दिन क्वारंटाइन बाध्यतामूलक घर को जापारेनि संप्रक्त व्यक्ति सरकारी किंबा पेड क्वारंटाइन रहिबे होम क्वारंटाइन पर अनुमति दिजनि। पश्चिमबंग विमान में आसिले भी 14 दिन क्वारंटाइन रहिबे मुख्य शासन सचिव सुरेश चंद्र महापात्र कहते पश्चिमबंग में दैनिक संक्रमण 10,000 अधिक रहुतिबारु राज्य सरकार एति निष्पत्ति नेइछन्ति पश्चिमबंग को संचय करुथिबा सबु रास्ता सील करा जायछि। पश्चिमबंग सह लागिथिबा सबु रास्तारे चेकिंग कड़ाकड़ी कराजिबो केवल आरटीपीसीआर नेगेटिव रिपोर्ट थिले टीकार दुईट जाक डोज नहीं सर्टिफिकेट थिले क्वारंटाइन बाध्यतामूलक नुहे पश्चिमबंगे कोरोना भाइरस विपज्जनक ट्रिपल म्यूटेंट भेरिएंट मिलुथिबारु सेठारु फेरुथिबा लोकों पर सरकार एभली निष्पत्ति नेइछन्ति। राज्य में बढ़िबो कोविड चिकित्सार भित्तिभूमि घरोई हॉस्पिटल कोविड रोगी हेबा शय्या संरक्षण कोविड रोगी 50% शय्या संरक्षण करने को घर हस्पिटाल को निर्देश दिया जो घर हस्पिटाल 30 अधिक आईसीयू थी सेठे लागू होम साधारण बेड सह वेंटिलेटर और आईसीयू बेड संरक्षण कर मुख्यमंत्री निर्देश पर स्वास्थ्य विभाग अतिरिक्त मुख्य शासन सचिव प्रदीप्त महापात्र सब् जिलापाल और म्युनिसिपल कमिशनर को चिट्ठी लिखिंट नियम न मानिले घर हस्पिटाल गुड़िक विरोध में कार्यानुषानियम नियम कार्यकारी हो कि ना तार जांच करने को जिलापाल और कमिशनर मानू निर्देश दी। पूर्वर कौन घर हस्पिटाल कोरोना आक्रांत चिन्हट होते चिकित्सा करने को हस्पिटाल कर्तृपक्ष अमंग एथिसा आक्रांत को अन्य कोविड हॉस्पिटल को पठाई देते घर हॉस्पिटल में कोरोना आक्रांत चिकित्सा पर शय्या बाबद देय स्थिर कर राज्य सरकार।
ରାଜ୍ୟରେ ଟିକାକରଣ ଅଭିଯାନ ଜୋରସୋରରେ ଚାଲିଥିବା ବେଳେ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ଆଉ ଘରୋଇ ଟିକାକରଣ କେନ୍ଦ୍ରକୁ କୋଭିଡ୍ ଟିକା ଦେବେ ନାହିଁ ରାଜ୍ୟ ସରକାର। ଏପ୍ରିଲ 30ରୁ ଘରୋଇ ଟିକାକରଣ କେନ୍ଦ୍ରକୁ ସରକାର ଟିକା ଯୋଗାଇ ଦେବେ ନାହିଁ। ଘରୋଇ ହସ୍ପିଟାଲଗୁଡ଼ିକ ଟିକା ଉତ୍ପାଦନ କରୁଥିବା କମ୍ପାନୀଙ୍କଠାରୁ ସିଧାସଳଖ ଟିକା କିଣିବେ। ଏନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏବେ ଘରୋଇ ଟିକାକରଣ କେନ୍ଦ୍ରରେ 250 ଟଙ୍କାରେ ଟିକା ମିଳୁଛି। ଘରୋଇ ହସ୍ପିଟାଲକୁ ସରକାର ଟିକା ଯୋଗାଇ ଦେଉଛନ୍ତି, କିନ୍ତୁ ଏପ୍ରିଲ 30ରୁ ତାହା ବନ୍ଦ କରିବେ ସରକାର। ସଟ୍ଡାଉନରେ ଟିକାକରଣ ବନ୍ଦ, ଟିକାକରଣ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚଳିତ ସପ୍ତାହରେ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ ଆରମ୍ଭ ହେଉଥିବା ବେଳେ ଏହି ସମୟରେ ରାଜ୍ୟସାରା ବନ୍ଦ ରହିବ ଟିକାକରଣ। ଟିକାର ଅଭାବ ଦୃଷ୍ଟିରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ସୋମବାରରୁ ଶୁକ୍ରବାର ଯାଏ ସାରା ରାଜ୍ୟରେ ଟିକାକରଣ ଚାଲିବ। ସପ୍ତାହର ଶେଷ ଦୁଇ ଦିନ ଶନି ଓ ରବିବାର ଟିକାକରଣ ବନ୍ଦ ରହିବ। ଏହି ଦୁଇ ଦିନ ଘରୋଇ ଟିକାକରଣ କେନ୍ଦ୍ରଗୁଡ଼ିକ ବିଶୋଧନ କରାଯିବ ବୋଲି କୁହାଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଟିକା ନେବା ପାଇଁ କାଲିଠାରୁ ପଞ୍ଜୀକରଣ କରିପାରିବେ। ମେ ମହିଳାରୁ ଟିକା ନେବା ପାଇଁ ଯୋଗ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତ ହିତାଧିକାରୀ କାଲିଠାରୁ କୋୱିନ୍ ପ୍ଲାଟଫର୍ମରେ ନାମ ପଞ୍ଜୀକରଣ କରିପାରିବେ ବୋଲି ନ୍ୟାସନାଲ୍ ହେଲ୍ଥ ଅଥରିଟି ଏନ୍ଏସ୍ଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ଏସ୍ ଶର୍ମା କହିଛନ୍ତି। ନୂତନ ଟିକା ନିୟମ ଅନୁସାରେ ଟିକାକରଣ ନିମନ୍ତେ ରାଜ୍ୟ ଓ ଘରୋଇ ସଂସ୍ଥାମାନେ ମଧ୍ୟ ପ୍ରତ୍ୟକ୍ଷ ଭାବେ ଟିକା କିଣିପାରିବେ। ଟିକା ନେବା ଲାଗି ଯୋଗ୍ୟ ବିବେଚିତ ହୋଇଥିବା ପ୍ରତ୍ୟକ୍ଷ ସେବା ଦେଉଥିବା କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାର ପୂର୍ବଭଳି ଟିକା ଦେଇଚାଲିବେ। ଦେଶରେ କରୋନାକୁ ନେଇ ଗମ୍ଭୀର ସ୍ଥିତି, ଦୈନିକ ସଂକ୍ରମଣ 3 ଲକ୍ଷ ଉପରେ ରହିବା ସହ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ରୂପ ବଦଳାଇବା ସହ ନୂଆ ଷ୍ଟ୍ରେନ୍କୁ ନେଇ ଭୟଭୀତ ଲୋକେ, ଏପରିସ୍ଥଳେ କୋଭିଡ୍ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସବୁଠୁ ଅଧିକ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ୍ ସ୍ଥିତି ଏବଂ ହସ୍ପିଟାଲରେ ଅକ୍ସିଜେନ୍ ବ୍ୟବସ୍ଥା ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ରାଜସ୍ଥାନ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିସି ଜରିଆରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିମାନ ଯୋଗେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ଆରମ୍ଭ ହୋଇଛି। ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ ଅକ୍ସିଜେନ୍ ସିଲିଣ୍ଡରକୁ ବିଭିନ୍ନ ରାଜ୍ୟକୁ ପରିବହନ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହାଦ୍ୱାରା ଅକ୍ସିଜେନ୍ ଅଭାବ ଦୂର ହୋଇପାରିବ ବୋଲି କୁହାଯାଉଛି। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଔଷଧ ଅଭାବକୁ ନେଇ ଦେଶରେ ଯେଉଁ ଦୟନୀୟ ସ୍ଥିତି ଉପୁଜିଛି ସେଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କରୋନା ସଂକଟ ଏବଂ ଏହାର ପ୍ରତିକାର ନେଇ 6ଟି ହାଇକୋର୍ଟ ବିଭିନ୍ନ ପିଟିସନର ଶୁଣାଣି କରୁଥିବା ବେଳେ ଆଜି ସୁପ୍ରିମକୋର୍ଟ ନିଜ ଆଡୁ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ଏହାକୁ ଜାତୀୟ ଏମର୍ଜେନ୍ସି ବା ଜରୁରୀ ପରିସ୍ଥିତି ଭଳି ସ୍ଥିତି ବର୍ଣ୍ଣନା କରିଛନ୍ତି। ମାମଲାର ଶୁଣାଣି କରି କୋର୍ଟ 4ଟି ପ୍ରସଙ୍ଗରେ କେନ୍ଦ୍ରକୁ ନୋଟିସ୍ କରିଛନ୍ତି। ଅକ୍ସିଜେନ୍ ଯୋଗାଣ, ଆବଶ୍ୟକ ଔଷଧର ଯୋଗାଣ, ଟିକାକରଣ ମେଥଡ୍ ଏବଂ ଲକ୍ଡାଉନ୍ ଘୋଷଣା କରିବା ସଂକ୍ରାନ୍ତ କ୍ଷମତା ପ୍ରସଙ୍ଗରେ କେନ୍ଦ୍ରକୁ ନୋଟିସ୍ କରିଛନ୍ତି। ପ୍ରଧାନ ବିଚାରପତି ଏସ୍ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆଜି ଏହି ମାମଲା ଶୁଣାଣି କରି କେନ୍ଦ୍ରକୁ ଉକ୍ତ ପ୍ରସଙ୍ଗରେ ଜାତୀୟ ନୀତି ପ୍ରସ୍ତୁତ କରିବାକୁ କହିଛନ୍ତି। କରୋନାର ଦ୍ୱିତୀୟ ଲହରରେ ରୋଗୀ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କ୍ରମାଗତ ସଂକ୍ରମିତ ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ର ସରକାର ଆଜିଠାରୁ ଲୋକାଲ୍ ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଯାତ୍ରୀଙ୍କୁ ଆଜି ଷ୍ଟେସନରୁ ଫେରାଇ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ବିଭିନ୍ନ ରେଳ ଷ୍ଟେସନରେ ପ୍ରବେଶ ପଥ ବନ୍ଦ କରାଯାଇଛି। କେବଳ 2ଟି ଗେଟ୍ରେ କଡ଼ା ଯାଞ୍ଚ ପରେ ପ୍ରବେଶ ଅନୁମତି ଦିଆଯାଉଛି। ମହାରାଷ୍ଟ୍ରରେ କରୋନା ଗ୍ରାଫ ଉପରେ ରହିଛି, ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରତିବନ୍ଧକ ଲଗାଇଛନ୍ତି। ଏଥିପାଇଁ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି ଶ୍ରମିକମାନେ, ତେଣୁ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରୁଛନ୍ତି। କରୋନା କାଳରେ କାମ ଅଭାବରୁ ଲୋକମାନ୍ୟ ତିଲକ ଷ୍ଟେସନରେ ଅନେକ ଶ୍ରମିକ ନିଜ ଘରକୁ ଫେରିବା ପାଇଁ ଭିଡ଼ ଜମାଇଛନ୍ତି। ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭସାଇର ଏକ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ବିରାର ବିଜୟ ବଲ୍ଲଭ କୋଭିଡ୍ କେୟାର ହସ୍ପିଟାଲରେ ଲାଗିଛି ନିଆଁ। ଅଗ୍ନିକାଣ୍ଡରେ 13 ରୋଗୀ ଜୀବନ୍ତ ଦଗ୍ଧ, ହସ୍ପିଟାଲରେ ଆଇସିୟୁ ଥିଲେ 17 ରୋଗୀ। ଅଗ୍ନିକାଣ୍ଡ ପରେ ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲର 4 ମହଲା କୋଠାରେ ଥିବା ଆଇସିୟୁରେ ହଠାତ୍ ନିଆଁ ଲାଗିଯାଇଥିଲା ଆଉ ଏହା କିଛି ସମୟ ମଧ୍ୟରେ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଆଇସିୟୁରେ ଚିକିତ୍ସିତ ହେଉଥିବା 17 ଜଣ କୋଭିଡ୍ ରୋଗୀଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 10ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର ସ୍ପଷ୍ଟ କାରଣ ଜଣାପଡ଼ି ନାହିଁ, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗଭୀର ଦୁଃଖ ପ୍ରକାଶ କରିବା ସହ
ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ହସ୍ପିଟାଲରେ ଅଗ୍ନିକାଣ୍ଡକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିବା ସହ ଅନ୍ୟମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘଟଣାକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଅକ୍ସିଜେନ୍ ଅଭାବ ନେଲା ଜୀବନ। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଗତ 24 ଘଣ୍ଟା ମଧ୍ୟରେ ଅକ୍ସିଜେନ୍ ଅଭାବରୁ 25 ଗୁରୁତର ରୋଗୀଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନାର ସୂଚନା ଅନୁଯାୟୀ ଏଠାରେ ରୋଗୀଙ୍କ ପାଇଁ ମାତ୍ର କିଛି ଘଣ୍ଟାର ଅମ୍ଳଜାନ ବାକି ଅଛି, ଏହାସହ କିଛି ଭେଷ୍ଟିଲେଟର କାମ କରୁନାହିଁ। ଏହି କାରଣରୁ ଅନ୍ୟ 60 ରୋଗୀଙ୍କ ଜୀବନ ବିପଦରେ ଅଛି। ତଥାପି ସକାଳ ପ୍ରାୟ 10 ସମୟରେ ଡାକ୍ତରଖାନାକୁ ଅମ୍ଳଜାନ ଯୋଗାଇ ଦିଆଯାଇଛି। କୋଭିଡରେ ପୀଡ଼ିତ ଶ୍ରବଣ ରାଠୋର ଆଉ ନାହାନ୍ତି। ସ୍ୱାସ୍ଥ୍ୟଗତ ଜଟିଳତା ଯୋଗୁଁ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ନଦିମ୍ ଶ୍ରବଣଙ୍କ ମଧ୍ୟରୁ ଅନ୍ୟତମ ଶ୍ରବଣ ରାଠୋରଙ୍କର ଗତ ସନ୍ଧ୍ୟାରେ ମୁମ୍ବାଇର ଏସ୍ଏଲ୍ ରାହେଜା ହସ୍ପିଟାଲରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ନିକଟ ଅତୀତରେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିବା ସଙ୍ଗୀତ ନିର୍ଦ୍ଦେଶକ ଶ୍ରବଣଙ୍କର ଏକାଧିକ ଶାରୀରିକ ସମସ୍ୟା ଦେଖାଦେଇଥିଲା। ତାଙ୍କୁ ଭେଷ୍ଟିଲେଟର ସହାୟତାରେ ରଖାଯାଇଥିଲା। ବିହାର ରାଜଧାନୀ ପାଟନାର ଦିନାପୁର ଅଞ୍ଚଳରେ ଏକ ବଡ଼ ଦୁର୍ଘଟଣା। ଏକ ଯାତ୍ରୀବାହୀ ଜିପ୍ ପିପାପୋଲ୍ ରେଲିଂରେ ପିଟି ହୋଇ ଗଙ୍ଗା ନଦୀକୁ ଖସି ପଡ଼ିବାରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ନିଖୋଜ ଅଛନ୍ତି। ସୂଚନା ଅନୁସାରେ ଜିପ୍ରେ 20 ଜଣ ଯାତ୍ରୀ ଥିଲେ। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ତାହା ଏକ ଉଠାଣିଆ ରାସ୍ତା ଓ ଏହିଠାରୁ ପିପାପୋଲ ଆରମ୍ଭ ହୋଇଛି। ଅନ୍ୟପଟେ ପୋଲର ନିର୍ମାଣ ଶୈଳୀ ଭୁଲ ଥିବାରୁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା କଥା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଙ୍ଗା ନଦୀର 8ଟି ଶବ ଉଦ୍ଧାର କରିଛି। ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି। ଶନିବାରଠାରୁ ୟୁରୋପର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଡିଜ୍ନିଲ୍ୟାଣ୍ଡ ପ୍ୟାରିସ୍ର କନ୍ଭେନ୍ସନ୍ ସେଣ୍ଟରକୁ କରୋନା ଟିକାକରଣ କେନ୍ଦ୍ରରେ ପରିଣତ କରାଯିବ। ଗଣ ଟିକାକରଣ ଅଭିଯାନକୁ ଦ୍ରୁତତର କରିବା ପାଇଁ ଫ୍ରାନ୍ସ ସରକାର ଏହି ଘୋଷଣା କରିଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଭାଗିଦାରୀରେ ଶନିବାରଠାରୁ ଡିଜ୍ନିଲ୍ୟାଣ୍ଡ ପ୍ୟାରିସ୍କୁ ଗଣ ଟିକାକରଣ କେନ୍ଦ୍ରରେ ପରିଣତ କରାଯିବ। ଭାରତ ଓ ପାକିସ୍ତାନରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାନାଡ଼ା ବେସାମରିକ ବିମାନ ଚଳାଚଳ ବିଭାଗର ବଡ଼ ଘୋଷଣା। ଆଗାମୀ 30 ଦିନ ପର୍ଯ୍ୟନ୍ତ ଭାରତ ପାକିସ୍ତାନରୁ କୌଣସି ବିମାନ କାନାଡ଼ା ଯିବାକୁ ଅନୁମତି ମିଳିବ ନାହିଁ ବୋଲି ସୂଚନା ରହିଛି। କାନାଡ଼ା ପରିବହନ ମନ୍ତ୍ରୀ ଓମର ଲଲାବର କହିଛନ୍ତି କି ଭାରତ ଓ ପାକିସ୍ତାନରୁ ଆସୁଥିବା ଯାତ୍ରୀମାନଙ୍କ ମଧ୍ୟରୁ ଅଧିକାଂଶ କରୋନା ସଂକ୍ରମିତ ବୋଲି ଚିହ୍ନଟ ହେଉଛନ୍ତି। ରାଜଧାନୀର 124 ଗ୍ରାମର ରାଜଧାନୀରୁ 124 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ମଞ୍ଚେଶ୍ୱର ଅଞ୍ଚଳରୁ ଜବତ ହୋଇଛି ବ୍ରାଉନ୍ ସୁଗାର ସହ ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସୁଥିଲା ବ୍ରାଉନ୍ ସୁଗାର, ତେବେ ଏହି ବ୍ରାଉନ୍ ସୁଗାର ଚାଲାଣରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ରାଜଧାନୀରୁ ବନ୍ଧୁକ କାରବାର, ପୁଣି ଚୋରା ପିସ୍ତଲ ଜବତ। ଖଣ୍ଡଗିରି ଖୋର୍ଦ୍ଧା ରାସ୍ତାରେ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। ଘଟଣାରେ 2 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 9 mm ପିସ୍ତଲ ସହ 9 ରାଉଣ୍ଡ ଗୁଳି ଜବତ ହୋଇଛି। ଖୋର୍ଦ୍ଧା ଅନୁଖଣ୍ଡ ଅଧୀନରେ ଥିବା ସମସ୍ତ ଯୁକ୍ତ 2 କଲେଜରେ ପରୀକ୍ଷା ଅନ୍ଲାଇନ୍ ଅଥବା ବାତିଲ ଦାବି। ଏହି ଦାବିରେ ସମସ୍ତ କଲେଜର ଛାତ୍ର ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ ବିକ୍ଷୋଭ। ମାଟ୍ରିକ୍ ପରୀକ୍ଷା ବାତିଲ ଢାଞ୍ଚାରେ ନିୟମ ଲାଗୁ କରିବାକୁ ଦାବି ହୋଇଛି। ଏହି ଆନ୍ଦୋଳନରେ ଦୀର୍ଘ ସମୟ ପର୍ଯ୍ୟନ୍ତ 57 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଡୁଆରେ ପଡ଼ିଲେ ପ୍ରେମରେ ମତୁଆଲା ଯୁବକ। ଯୁବତୀଙ୍କୁ ପ୍ରେମ ନିବେଦନ କରି ଫାଣ୍ଡିକୁ ଗଲେ ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଓଲଳ ଗାଁ ସନ୍ତୋଷ ଜେନା। ସନ୍ତୋଷ ପାନପୁର ଗାଁର ଜଣେ ଯୁବତୀଙ୍କୁ ଫୋନ୍ କରି ତାଙ୍କୁ ପ୍ରେମ ନିବେଦନ କରିବା ସହ ତାଙ୍କୁ ଅଶ୍ଳୀଳ ଭାଷାରେ ବିଭିନ୍ନ କଥା କହୁଥିଲେ। ଆଜି ଯୁବତୀ ଜଣକ ଏବଂ ତାଙ୍କ ମା କୌଶଳକ୍ରମେ ତାଙ୍କୁ ନିଜ ଘର ପାଖକୁ ଡାକିଥିଲେ। ଯୁବକଙ୍କୁ ଯୁବତୀଙ୍କ ପରିବାର ଲୋକେ କାବୁ କରି ମାଡ଼ ମାରିଥିବା ଜଣାପଡ଼ିଛି। ଏହାସହ ତାଙ୍କୁ ଦାନଗଦୀ ଫାଣ୍ଡି ଅଧିକାରୀଙ୍କୁ ଜିମା ଦେଇଛନ୍ତି। ପୋଲିସ ଯୁବକକୁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିଲା। ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହୋଇଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ମାଲକାନଗିରି, କୋରାପୁଟରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ସହ ପୁଣି ପାଗରେ ପରିବର୍ତ୍ତନ ହେବ, ତାପମାତ୍ରା ସ୍ୱାଭାବିକ ରହିବ। ପୁରୀ ସମୁଦ୍ର କୂଳରୁ ଉଦ୍ଧାର ହେଲା 3.5 ଫୁଟ ଲମ୍ବର ମୃତ ଡଲଫିନ୍। ଏରୁଓଡ଼ି ପ୍ରଜାତିର ଏହି ଡଲଫିନ୍ଟି କୌଣସି କାରଣରୁ ମୃତ୍ୟୁବରଣ କରିବା ପରେ ଭାସି ଆସି ସମୁଦ୍ର କୂଳରେ ଲାଗିଛି।
ତେବେ ଟ୍ରଲର ମାଡ଼ରେ ମୃତ୍ୟୁବରଣ କରିଥିବା କହିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଖୋର୍ଦ୍ଧା ପୌର ପରିଷଦ ଗଡ଼ଖୋର୍ଦ୍ଧାରୁ ପୁଣି ଦୁଇଟି ଭାଲୁଛୁଆ ଉଦ୍ଧାର। ଗତକାଲି ସନ୍ଧ୍ୟାରେ ଦୁଇଟି ଭାଲୁଛୁଆ ଜଣେ ଲୋକଙ୍କ ଘରେ ଘର ଭିତରେ ପଶିଯିବାରୁ ପରିବାର ଲୋକେ ଭୟଭୀତ ହୋଇ ପ୍ରଥମେ ପୋଲିସ ଓ ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ପହଞ୍ଚି ଭାଲୁଛୁଆକୁ ଉଦ୍ଧାର କରିଛନ୍ତି। ଖୋର୍ଦ୍ଧାର ପିତାପଲ୍ଲୀ ନିକଟ ଗଙ୍ଗପଡ଼ା ଅଞ୍ଚଳ ନିକଟସ୍ଥ ଜଙ୍ଗଲ ଚନ୍ଦକା ଜଙ୍ଗଲରୁ ପାଞ୍ଚଟି ଭାଲୁଛୁଆ ଚାଲି ଆସିଥିବା ଜଣାପଡ଼ିଥିଲା। ସ୍ଥାନୀୟ ଅଞ୍ଚଳରେ ଲୋକେ ଏହାକୁ ଦେଖି ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ପୁଲିସ ବନ ବିଭାଗକୁ ଖବର ଦେବା ପରେ ହଳଦିଆ ରେଞ୍ଜର ଚାରିଜଣିଆ ଟିମ୍ ଯାଇ ଭାଲୁଛୁଆକୁ ଉଦ୍ଧାର କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖୁରା ଗାଁରେ ପିଇବା ପାଣିକୁ ନେଇ ସମସ୍ୟା। ପାଣି ଟାଙ୍କିରେ ଠିକ୍ ସମୟରେ ପାଣି ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁରେ ଦୀର୍ଘଦିନ ପାଣି ସମସ୍ୟା ରହିଥିଲେ ବି ଏହାର ସମାଧାନ କରାଯାଉନଥିବା ଅଭିଯୋଗ ହୋଇଛି। ସମୟ ହୋଇଛି ଖବର ଫଟାଫଟ କୁ ଏଇଠି ରଖିବା। ନମସ୍କାର।